नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्यत लाइफ को। दर्शक बंधु, आपमान का प्रश्न, आपण मानकर समस्या उपरे आमर कार्यक्रम भाग्य भविष्यत। आपण मानकर जे प्रश्न रहुची, समस्या रहुची, ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमती कि आपने जानते प्रत्येक दिन आम कि विषय उपर आलोचना करतमान समय बहु आलोचना करवाहिक दाम्पत्य सुख आपण को कमी मिल पार से सब जिनस को विशेष भाव देखुं आपको जतकू कहीं बहुत समय आपको प्रश्न आसस्या आस मेरेज लाइफ केमती लाइफ पार्टनर आपको मिल पार आपंकर मेरेज केमती हम लव मेरेज करेंगे कि आरेंज मेरेज आप फोकस करेंगे आपंकर आटीच्यूड जहाँ रोचे जहाँ भी स्वभाव रोच मेरेज पार्टनर का आटीच्यूड स्वभाव केमती रोक सहित केमती मेज कर देखुं कहीं जितेबले भी आपंक मेरेजर प्रस्ताव आसचुआली मैचिंग कर मैचिंग करवा दरकार कहीं इनिशियाली मैचिंग फोकस करवा दरकार अष्टमेलाप को देखा दरकार वर्ण वश्य तारा योनि ग्रह मैत्री गण भकुट नाड़ी विशेष कर देखा दरकार अधिक पॉइंट आसे बहुत पॉजिटिव किंतु तापर मध्य देखु आप लग्न सिग्न विकास कौन रोच लग्न केमती रोच कहीं लग्न आपंकर स्वभाव सेकेंड हाउस आपंकर कथबार्ता आपंकर फैमिली आपंकर परिवार केमती रोच जड़े कल जुड़ी सहित कथा। हेलो आज्ञा सर, नमस्कार। नमस्कार, कहतु क्या विषय जानवे? 28 जून 1993 समय कहतु। दिन 3:05 जन्म स्थान कहतु। आनंदपुर। कौन जानिया चाहती आप सर? से बीटेक परे सेफ्टी इंजीनियर अच्छी। अच्छा, प्रमोशन सर टिके केबे हबो केमती कोन समय? अच्छा, चालुची से जानिया चा। ठीक अच्छे आज्ञा, आप सब देखा आप लग्न तुला लग्न तुला राशि आपंकर जेहतु लग्नाधिपति राशियाधिपति आप शुक्र जेहतु सेभेन्थ हाउस पोषण नौ शुक्र लग्न उपरे पूर्ण दृष्टि रखुच्छी किंतु शुक्र उपरे जेहतु लग्नाधिपति शुक्र आपड़ जहाँ भी परिश्रम करचिवमेंट पाइबापी जेहतु विलंबर कारागृह शनि पूर्ण दृष्टि रोच शुक्र उपरे जहाँ भी प्रोसेस कर प्रत्येक समय स्लो हो जाए विलंब हो जाए प्रॉपर्ली मिल पार ना अधिक परिश्रम करोजिशन प्रमोशन पाइबा चाहते ठीक समय मध्य मिलूना जहाँ भी आप जॉब करश्रम करवायरमेंट फुलफिल होना वर्तमान समय अधिका स्ट्रगल कर जॉब को लेकिन कितु वर्तमान समय बहुत पॉजिटिव चलती आपंकर बृहस्पति शुक्र शुक्र चली आगक बहुत भल आस जहाँ भी चाहते पोजिशन प्रमोशन पर बहुत भल जग अच्छी आप जगह आगक 2022 मार्च पर 16 मार्च 2022 पर बहुत भल समय अच्छे जब्रे जहाँ भी रिक्वयरमेंट रखुंत पोजिशन प्रमोशन जहाँ भी इच्छा रखुं जहाँ भी डिजायर रखुं आपड़ प्रॉपर्ली पाइपर किंतु प्रत्येक समय आपको विलंब रोचे कहीं लग्नाधिपति राशियाधिपति जेहेतु शनि प्रभाव रोचे विलंबर कारागृह शनि मंदी कारागृह शनि प्रभाव रोचे से प्रत्येक कार्य आपको विलंब हम व्यवहार विलंब हम एवं जहाँ भी प्रोसेस कर जॉब रे एवं आपंकर फाइनेंशियल ग्रोथ रे किछ ना किछ स्ट्रगल आपंको प्रत्येक समय करिया को पड़ुछि गोटे प्रतिकार आपण करंतु राइट हैंड रो मिडिल फिंगर रे व्हाइट सैपर पिनंतु एवं प्रत्येक दिन शनि का बीज मंत्र आपण जप करंतु ओम खांग खिंग खोंग स शनिश्वर नाम को प्रत्येक दिन जप करंतु ब्लैक कलर को टोटली अवॉइड करंतु ग्रीन कलर येलो कलर एवं सिल्वर कलर को अधिक यूज करंतु बहुत बड़ा फ्यूचर अछि बहुत बड़ा सक्सेस मिली परबा आपनको आउ जने कला जुड़ चंदांग से तो कथा पा। हेलो सर, नमस्कार। नमस्कार, कौन तो काबे से चढ़बे? मु राजलक्ष्मी बहुत रायडर। आगे कौन तो काबे से चढ़े चाहन छती अपन? मु पो विषय रे। कौन तो पो को जन्म तारीख? 26/8/2004। 26 अगस्त 2004। समय कौन तो? 6:15। दिन की राति? दिन दिन। जन्म स्थान कोन तो? सकाळ 6:15 द रायवाड़ा। कौन जाने चाहछंती पोंको बिषय आपण? तारो पाठ पढा बिषय रे से आगु कोन
कौन पढ़ुंट बर्तमान प्लस टू सेकेंड इयर पढ़ुची अच्छा अच्छा ठीक अच्छे आज्ञा आप सब देखा आप लग्न सिंह लग्न सिंह लग्न जेहेतु आपंकर अग्नितत्व लग्न लग्नाधिपति सूर्य जेहेतु लग्न पोषण नौ सूर्य बुध मंगल एवं बृहस्पतिर कंजक्शन नौ बहुत पॉजिटिव कंजक्शन आप टेक्निकली अधिका स्ट्रांग रोचे एजुकेशन बहुत स्ट्रांग रोचे प्रत्येक समय किसी ना कि जानापी इच्छा उत्कंठा मन भितर लगे रोचे किंतु किसी ना कि कनसेट्रेसन लेक होेतु आप राशि रोचे धनुराशि पूर्वाशाड़ा नक्षत्र धनुराशि आपंकर 20/9 जेहेतु धनुराशि लॉर्ड बृहस्पति एजुकेशन काराग्रह बृहस्पति लग्न पोजिशन रखुचे चंद्र को पूर्ण तुटी रोचे बहुत बड़ा जोग रोचे अधिका सॉफ्ट नेचर रोचे पिला अनेस्टी मन भितर प्रत्येक समय रोचे अन्य को सम्मान करिबा अन्य को साहाय्य करिबा मन भितर मध्य लागिक रहुचि किंतु किछ ना किछ नेगेटिव रहुचि प्रत्येक समय मन भितर डर लागिक रहुचि कॉन्फिडेंस आपनको एते आसी पर नाही कंसेंट्रेट मध्य प्रॉपर्ली करि पर नाहंती बडा पडिरे फिकल हे जाउचंती आपन जाबी पोटेंशियल अछि जाबी परिश्रम करिबा कथा से हिसाब रे आपन करि पर नाहंती किंतु बहुत बल जातक आपनकर लग्न उपर जेहेतु सूर्य बुध एवं मंगल बृहस्पतिर कंजक्शन होउचि टेक्निकल लाइन को आप जापरेंगे विशेषकर टेक्निकल लाइन में एजुकेशन आपरेंगे इंजीनियरिंग लाइन में विशेषकर आप सॉफ्टवेयर इंजीनियर हो पारे कहीं मंगल सूर्य बुध और बृहस्पति कंजक्शन हो बहुत स्ट्रंग अच्छी टेक्निकली आप स्ट्रंग अच्छा किंतु मानसिक अस्थिरता लगिक रोचे प्रॉपर्ली फोकस कर पार्थि पढ़ापढ़ी से गोटे प्रतिकार आप करूँ राइट हैंड लिटिल फिंगर गोटे ब्लू मून पिंधतु मानसिक अस्थिरता कनसेट्रेसन बहुत पॉजिटिव रहा एजुकेशन मेमोरी राइट हैंड इंडेक्स फिंगर गोटे पार्ना पिंधतु आप एजुकेशन आप फ्यूचर बहुत पॉजिटिव वर्तमान समय देखा आप शुक्र बुध में बृहस्पति चली बहुत पॉजिटिव समय कंटिन्यू करुच्चे आपको जोटा कि 2022 अगस्त पर्यंत चलो तापर मध्य आपको बहुत बड़ा समय आस कि हेल्थ उतार चढ़ाव लगिक रोचे किसी ना कि हेल्थ इश्यू आप फेस कर बॉडी पेन लेजिनेस एवं थंडा रिलेटेड समस्या आपको लगिक रोचे लाइफ रे ब्लैक कलर को टोटाली अवॉइड करूँ ग्रीन कलर व्हाइट कलर येलो कलर एवं सिल्वर कलर को अधिक यूज करूँ प्रत्येक शनिवार दिन शिवलिंग में कंचा क्षीर चढ़ातु आप नाम कतरे बहुत भल फ्यूचर अच्छी बहुत भल करें फ्यूचर आप जड़े कलर जो सहित कथा हाँ हेलो हेलो सर नमस्कार नमस्कार कहतु जानवे सर मुझ विषय जानवाक चाहते कहतु आप जन्म तारीख 25 February 1988 25 February 1988 ठीक अच्छे आज्ञा आप घर सब देखा आप लग्न तुला लग्न जेहेतु तुला लग्न रोचे आपंकर वायुतत्व लग्न अधिका इंटेलेक्चुअली आप स्ट्रंग अच्छा प्रत्येक समय किसी ना कि जानापी चेष्टा करच्छा रखुंत किंतु आपंक राशि जो देखा पुरुष राशि रोचे आंबिशन लाइफ अधिका रोचे लक्ष्य अधिका रोचे किंतु लक आपको फेवर करूना प्रत्येक समय आप्रम करश्रम हिसाब से आपको रेजल्ट मिल पारना जेहेतु वर्तमान समय देखा बृहस्पति शुक्र चलती मेरेज पर आप प्रश्न रखुंत लग्न जेहतु तुला लग्न लग्नाधिपति शुक्र आप जतक बहुत स्ट्रंग अच्छे जहाँ सहित मेरेज करेंगे देखते हरस्कोप्रे जब तुला लग्न मिथुन लग्न कुंभ लग्न रोचे बहुत पॉजिटिव लग्नाधिपति शुक्र एवं बृहस्पति जतक बहुत स्ट्रंग अच्छे मेरेज पर आप प्रोसेस करेंगे मेरेज लाइफ बहुत पॉजिटिव सेवेन्थ हाउस जेहतु बृहस्पति पोजिशन रोचे बहुत भल मेरेज लाइफ आपको रेरेज पार्टनर सहित बहुत भल बंडिंग आप लव मैरिज जदि आप लव करुंट लव रे सक्सेस हो पारे ना अरेंज मैरिज करेंगे किंतु मैरिज मध्य किछना किछ विलंब लागिक रहइबो कहीं विलंबर काराग्रह शनि आप जातक जेहेतु फिफ्थ हाउस को पोजिशन रखुचे प्रत्येक समय किछना किछ नेगेटिव डिसीजन आप नहीं जाउचंती सेतपे देखिछें डिसीजन नियंतु लाइफ रे बहुत बड़ा अचीवमेंट आपको मिल पारिबो किंतु किछना किछ विलंब हेला परे वर्तमान समय जे देखिबा बहुत बड़ा समय आप कंटिन्यू होउची 1 March 2022 पर्यंत बहुत बड़ा समय अच्छी बहुत बड़ा भाग्यर सपोर्ट आपको मिल पार कि जहाँ भी डिसीजन नौकरी देखी चाहिए डिसीजन नि बहुत समय किसी ना कि नेगेटिव डिसीजन किसी ना कि माया आसी जाऊँगी आपंपर जो डिसीजन नहीं जाऊँगी आपंकर सामाजिक छवि खराब हम
ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ପଜିଟିଭ୍ ରହିବ। ମ୍ୟାରେଜ୍ ଲାଇଫ୍ରେ ବହୁତ ବଡ଼ ସକ୍ସେସ୍ ପାଇବା ପାଇଁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର୍ ପିନ୍ଧନ୍ତୁ। ବହୁତ ବଡ଼ ଫ୍ୟୁଚର୍ ଅଛି, ବହୁତ ବଡ଼ ଦାମ୍ପତ୍ୟ ସୁଖ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ମୋ ନାଁ ଭବାନ ଶଙ୍କର। କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ। ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ। 16/2/2000। 16 ଫେବୃଆରୀ 2000। ଆଜ୍ଞା ଆଜ୍ଞା, 2000। ସମୟ କୁହନ୍ତୁ, ଜନ୍ମ ସମୟ। ସକାଳ 12:06। ଠିକ କହୁଛନ୍ତି? ଆଜ୍ଞା, ଷ୍ଟୁଡେଣ୍ଟ ଅଛି ଏବେ। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବାଲେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ମୋର ଭବିଷ୍ୟତ ଆଉ ମୋତେ ବାହାଘର ବିଷୟରେ ଜାଣିଛି। ଠିକ ଅଛି ଆଜ୍ଞା, ଆପଣଙ୍କ ଘର ସବୁ ଦେଖିବା। ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର, ଯେହେତୁ 9th ହାଉସ୍ରେ କେତୁ ସହିତ ଯୁକ୍ତ ଅଛି ଶୁକ୍ର, ସ୍ପାଉସ୍ର କାରାଗ୍ରହ, ଦାମ୍ପତ୍ୟ ସୁଖର କାରାଗ୍ରହ, ଏବଂ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଡିଜାୟର ରଖିଛନ୍ତି ଲାଇଫ୍ରେ ପାଇବା ପାଇଁ, କେତେ ପଜିଟିଭ୍ ମିଳିପାରିବ, କେତେ ସୁଖ ଅଛି, କେତେ ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣଙ୍କୁ ମିଳିପାରିବ ଦେଖିବା ପାଇଁ ଶୁକ୍ରକୁ ଦେଖାଯାଏ। ଯେହେତୁ ଶୁକ୍ର ଡିଟାଚମେଣ୍ଟର କାରାଗ୍ରହ କେତୁ ସହିତ ଯୁକ୍ତ ଅଛି, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଡିଜାୟର ଫୁଲଫିଲ୍ ହେବା ପାଇଁ ଆପଣଙ୍କୁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ମ୍ୟାରେଜ୍ ଲାଇଫ୍ରେ ମଧ୍ୟ କିଛି ନା କିଛି ଉତ୍ତାର ଚଢ଼ାପ ଲାଗିକି ରହିବ, କାହିଁକିନା ସ୍ତ୍ରୀ କାରାଗ୍ରହ ଶୁକ୍ର ଉପରେ କେତୁର ପ୍ରଭାବ ରହୁଛି, ଅଧିକ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍ରେ। ଯେହେତୁ ଲଗ୍ନାଧିପତି ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନ ବସନ ହେଉଛି, ଭାଗ୍ୟରେ ମଧ୍ୟ ଉତ୍ତାର ଚଢ଼ାପ ଲାଗିକି ରହୁଛି। ଆପଣଙ୍କ ରାଶି ରହୁଛି ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3। ମିଥୁନ ରାଶିର ଲର୍ଡ଼ ବୁଧ ମଧ୍ୟ ଆପଣଙ୍କର 10th ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ୍ ଅଛନ୍ତି, ସ୍ୱାଭିମାନୀ ମଧ୍ୟ ଆପଣ ଅଛନ୍ତି, କିନ୍ତୁ ଲାଇଫ୍ରେ ଯାହା ବି ଡିସିସନ୍ ନେଉଛନ୍ତି ଶୀଘ୍ରତା ଯୋଗୁଁ ନେଇଯିବେ ଆପଣ। ଅଧିକା ନେଗେଟିଭ୍ ହୋଇଯିବ, ଲସ୍ ହୋଇଯିବ, ଅନ୍ୟକୁ ମଧ୍ୟ ସହଜରେ ବିଶ୍ୱାସ କରିଯିବେ ଆପଣ। ସେଥିପାଇଁ ଦେଖିଯାଏ ଆପଣ ଡିସିସନ୍ ନିଅନ୍ତୁ, ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଯେହେତୁ 8th ହାଉସ୍ର 7th ହାଉସ୍ ଲର୍ଡ଼ ମଙ୍ଗଳ 11th ହାଉସ୍ରେ ପୋଜିସନ୍ ରଖୁଛି, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ମଧ୍ୟମ ଧରଣର ରହିବ। ଶୁକ୍ର ଯେହେତୁ କେତୁ ସହିତ କଞ୍ଜକ୍ସନ୍ ଅଛି, ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଉତ୍ତାର ଚଢ଼ାପ ଆପଣଙ୍କୁ ଲାଗିକି ରହିବ। ସେଥିପାଇଁ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକେ ଚଢ଼ାନ୍ତୁ। ଆପଣଙ୍କୁ ଯାହା ବି ସମସ୍ୟା ଆସୁଛି, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ହୋଇପାରିବ। 27 ଦେବ ମଧ୍ୟ ଆପଣଙ୍କ ନାମଗତ ଚଢ଼ାନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ବ୍ଲୁ କଲର୍ ଏବଂ ରେଡ଼୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କୁ କେମିତି ମିଳିପାରିବ, ସେଥିପାଇଁ ଦେଖୁଛନ୍ତି ମ୍ୟାଚିଂ କଲାପରେ ଅନ୍ୟ କ'ଣ ବିଷୟବସ୍ତୁ ଉପରେ ଦେଖିବା ଦରକାର, ଅନ୍ୟ କ'ଣ ଜିନିଷ ରହୁଛି ଆପଣଙ୍କୁ ଫୋକସ୍ କରିବା ଦରକାର ହରୋସ୍କୋପ୍ରେ। ଲଗ୍ନକୁ ଦେଖୁଛନ୍ତି କାହିଁକିନା ଆପଣଙ୍କର ସ୍ୱଭାବ ସହିତ ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବ କେମିତି ମ୍ୟାଚ୍ କରୁଛି, ଆପଣ କେମିତି ବ୍ୟକ୍ତିବିଶେଷ ରହୁଛନ୍ତି, ଯାହା ସହିତ ମ୍ୟାରେଜ୍ କରିବେ ତାଙ୍କର କେମିତି ରହୁଛି ସ୍ୱଭାବ, କେମିତି ରହୁଛି ଛବି। ସେକେଣ୍ଡ ହାଉସ୍କୁ ଦେଖିବା ଦରକାର ଆପଣ କେମିତି କଥାବାର୍ତ୍ତା କରୁଛନ୍ତି, ୱେ ଅଫ୍ ଟକିଂ କେମିତି ରହୁଛି ଆପଣଙ୍କର, ପରିବାର ସ୍ଥିତି କେମିତି ରହୁଛି, ପାରିବାରିକ ସ୍ଥିତି କେମିତି ରହୁଛି ଆପଣଙ୍କର, ପରିବାର ଲୋକ କେମିତି ରହୁଛନ୍ତି, କେମିତି ସଂସ୍କାର ମିଳିଛି ଆପଣଙ୍କୁ ଦେଖିବା ପାଇଁ ସେକେଣ୍ଡ ହାଉସ୍କୁ ଫୋକସ୍ କରିବା ଦରକାର। ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସି ତାଙ୍କର ମଧ୍ୟ ଦେଖନ୍ତୁ ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, କେତେ ମ୍ୟାଚ୍ କରୁଛି ଆପଣଙ୍କର ସେକେଣ୍ଡ ହାଉସ୍ ସହିତ ଆପଣଙ୍କ ସହିତ। ଯଦି ପଜିଟିଭ୍ ମ୍ୟାଚ୍ କରୁଛି ତାହେଲେ ପଜିଟିଭ୍ ରହିବା ଆପଣ ପ୍ରୋସେସ୍ କରିପାରିବେ। 4th ହାଉସ୍ ଦେଖାଯାଏ ଡୋମେଷ୍ଟିକ୍ ହ୍ୟାପିନେସ୍ ପାଇଁ, 4th ହାଉସ୍ ମାନସିକ ଶାନ୍ତି ଆପଣଙ୍କୁ କେମିତି ମିଳିପାରିବ ମ୍ୟାରେଜ୍ ପରେ। 4th ହାଉସ୍ରେ ଯଦି ବହୁତ ଶୁଭଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ବହୁତ ଭଲ ମାନସିକ ଶାନ୍ତି ଆପଣଙ୍କର ଅଛି, ବହୁତ ଭଲ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ ସେମିତି ମଧ୍ୟ ଦେଖନ୍ତୁ। ଯାହା ସହିତ ମ୍ୟାରେଜ୍ ପ୍ରପୋଜାଲ୍ ଆସି ତାଙ୍କର ମଧ୍ୟ 4th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, 4th ହାଉସ୍ ଉପରେ ଶୁଭଗ୍ରହଙ୍କର ପ୍ରଭାବ ଅଛି, ତାହେଲେ ଆପଣଙ୍କର ମାନସିକ ଶାନ୍ତି ଯାହା ବି ଆପଣଙ୍କର ପଜିଟିଭ୍ ରହୁଛି ତାଙ୍କର ମଧ୍ୟ ମାନସିକ ଶାନ୍ତି ବହୁତ ଭଲ ପଜିଟିଭ୍ ମିଳିପାରିବ। ଆପଣଙ୍କର କନ୍ସେନଟ୍ରେସନ୍ ଷ୍ଟ୍ରଙ୍ଗ୍ ଅଛି, ତାଙ୍କର ମଧ୍ୟ କନ୍ସେନଟ୍ରେସନ୍ ଷ୍ଟ୍ରଙ୍ଗ୍ ରହିବ, ଆପଣ ବହୁତ ଭଲ ରହିବେ, ଆପଣ ଭିତରୁ ଅଧିକା ଏନର୍ଜେଟିକ୍ ରହିବେ, ମାନସିକ ସ୍ତରରେ ଷ୍ଟ୍ରଙ୍ଗ୍ ରହିବେ, ସେ ମଧ୍ୟ ସେମ୍ ରହିବେ। ଏସବୁ ଜିନିଷକୁ ଆପଣ ଦେଖନ୍ତୁ, ବିଶେଷ କରି ଯଦି ମ୍ୟାଚ୍ କରୁଛି ତାହେଲେ ଆପଣ ପ୍ରୋସେସ୍ କରିପାରିବେ।
ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 14/5/2003। ମାସ କୁହନ୍ତୁ ଆଜ୍ଞା, 14 ତାରିଖ କେଉଁ ମାସ କୁହନ୍ତୁ? 5/2003। 14 ମେ ମେ 14 ମେ 2003 ସମୟ କୁହନ୍ତୁ। ଦିନ କି ରାତି? ଦିନ। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? କ'ଣ କରୁଛନ୍ତି ଆପଣ ବର୍ତ୍ତମାନ? ପଢୁଛନ୍ତି? ଆଚ୍ଛା ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ ଭାଗ୍ୟ ସ୍ଥାନ ପୋଷଣ ହେଉଛି। ବହୁତ ଭଲ ଲଗ୍ନ ରହୁଛି ଆପଣଙ୍କର, ଅଧିକା ଷ୍ଟ୍ରେଟ୍ ଫରୱାର୍ଡନେସ୍ ଆପଣଙ୍କର ରହୁଛି, ଅଧିକା ଜଷ୍ଟିସ୍ ଆପଣଙ୍କ ଭିତରେ ରହିବ, ନ୍ୟାୟବାନ ରହୁଛନ୍ତି ଆପଣ, ପ୍ରତ୍ୟେକ ସମୟରେ ଯାହା ବି କାର୍ଯ୍ୟ କରୁଛନ୍ତି ଜଷ୍ଟିସ୍ ଦେଖୁଛନ୍ତି, ନ୍ୟାୟ ଦେଖୁଛନ୍ତି, ବହୁତ ପଜିଟିଭ ରହୁଛନ୍ତି, ସଫ୍ଟ ନେଚର ରହୁଛନ୍ତି। କିନ୍ତୁ କିଛି ନା କିଛି ନେଗେଟିଭ୍ ଇସ୍ୟୁ କ୍ରିଏଟ୍ ହେଉଛି, କାହିଁକି ନା ଆପଣଙ୍କ ଭିତରେ କିଛି ନା କିଛି ସିକ୍ରେଟ୍ ରହିପାରୁନାହିଁ, ମନ ଭିତରେ ସିକ୍ରେଟ୍ ରହିପାରୁନାହିଁ, କାହିଁକି ନା ଫୋର୍ଥ ହାଉସ୍ରେ କେତୁ ଅଛି, ଅଧିକା ଅନିଷ୍ଟ ହେଉଛନ୍ତି, ଯେଉଁଟାକି ନେଗେଟିଭ୍ ହେବ ଆପଣଙ୍କ ପାଇଁ, ଆପଣଙ୍କର ପରିବାରରେ। କାହିଁକି ନା ଯଦି ଯେତେବେଳେ ଆପଣ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ କଲା ପରେ ଯଦି ସିକ୍ରେସି କିଛି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଇମ୍ବାଲାନ୍ସ ହୋଇଯାଇଥାଏ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ, ଦାମ୍ପତ୍ୟ ଛକରେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଯଦି ଫୋର୍ଥ ହାଉସ୍ରେ ଆପଣଙ୍କର କେତୁ ଅଛି, ତାହେଲେ ଷ୍ଟ୍ରଗଲ୍ କରିବେ, ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ବହୁତ ସମୟରେ କିଛି ନା କିଛି ଲଜିକ୍ ଆପଣଙ୍କ ଭିତରେ ରହୁଛି, ଯେଉଁଟାକି ନେଗେଟିଭ୍ ହୋଇଯାଉଛି ପରିବାରରେ। ବର୍ତ୍ତମାନ ସମୟ ଆପଣଙ୍କ ନେଗେଟିଭ୍ ଚାଲିଛି, ରାହୁରେ ଚନ୍ଦ୍ର ଚାଲିଛି, ମାନସିକ ଅଶାନ୍ତି, ମାନସିକ ଅସ୍ଥିରତା ଲାଗିକି ରହୁଛି। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ କିନ୍ତୁ ବହୁତ ଭଲ ସମୟ ଆସିବ ଆପଣଙ୍କର। 31 December 2021 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ, ହେଲ୍ଥ ମଧ୍ୟ ଆପଣ ବହୁତ ପଜିଟିଭ୍ ରହିବ, ଆପଣଙ୍କ ପାରିବାରିକ ସୁଖ ଶାନ୍ତି ବହୁତ ପଜିଟିଭ୍ ମିଳିପାରିବ, ଯାହା ଚାହୁଁଛନ୍ତି ଲାଇଫ୍ରେ ମିଳିବା ପାଇଁ ପ୍ରପର୍ଲି ପାଇପାରିବେ ଆପଣ। କିନ୍ତୁ ଯାହା ବି ଦେଖୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଯାଇ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସଫ୍ଟ ନେଚର ରହୁଛନ୍ତି, ଅଧିକା ଏଗ୍ରେସିଭ୍ ସ୍ୱଭାବରେ ମଧ୍ୟ ଆପଣ ରହୁଛନ୍ତି, ସେଥିପାଇଁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ ଲାଇଫ୍ରେ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ବହୁତ ଭଲ ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଗକୁ ବହୁତ ଭଲ ସମୟ ଆସୁଛି, କିନ୍ତୁ ପ୍ରତ୍ୟେକ ସୋମବାର ଦିନ ଆପଣ ଶିବଲିଙ୍ଗରେ କଞ୍ଚାକ୍ର ଚଢ଼ାନ୍ତୁ, ସର୍ବବାଧା ବିନିର୍ମୁକ୍ତ, ଧନଧାନ୍ୟ ସୁତାନ୍ୱିତ, ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ ସତୀଷ୍ଠି ଦେବ ଆପଣଙ୍କ ନାମ କଥା ଜଣାନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର, ବହୁତ ଭଲ ଦାମ୍ପତ୍ୟ ସୁଖ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୋ ନିଜ ବିଷୟରେ ସାର୍। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ 11/9/1961। 11 September 1961। 1961 ସମୟ କୁହନ୍ତୁ। ଜନ୍ମ ସମୟ ଆଜ୍ଞା କୁହନ୍ତୁ। ଜନ୍ମ ସମୟ ସକାଳ 9 ଘଣ୍ଟାରେ। ଠିକ, 9ଟା ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବଲାଙ୍ଗୀର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଆଚ୍ଛା ଆଚ୍ଛା ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନ ଆପଣଙ୍କର ହେଲ୍ଥକୁ ରିପ୍ରେଜେଣ୍ଟ କରେ, ଲଗ୍ନ ଆପଣଙ୍କର ସ୍ୱଭାବକୁ ରିପ୍ରେଜେଣ୍ଟ କରେ, ଲଗ୍ନ ଆପଣ ଯାହା ବି ପରିଶ୍ରମ କରୁଛନ୍ତି ଲାଇଫ୍ରେ କେତେ ଏଚିଭମେଣ୍ଟ ପାଇବେ ଦେଖିବା ପାଇଁ ଲଗ୍ନକୁ ଫୋକସ୍ କରାଯାଏ। ଆପଣଙ୍କ ଲଗ୍ନ ଯେହେତୁ ତୁଳା ଲଗ୍ନ ରହୁଛି, ଲଗ୍ନାଧିପତି ଶୁକ୍ର 10th ହାଉସ୍ରେ ପୋଷଣ ହେଉଛି, ଯେହେତୁ ଶୁକ୍ର 10th ହାଉସ୍ରେ ପୋଷଣ ହେଉଛି, ୱିକ୍ ହୋଇଯାଉଛି, ପ୍ରତ୍ୟେକ ସମୟରେ ଆପଣ ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି। ଲଗ୍ନାଧିପତି ଉପରେ ଶନିର ପ୍ରଭାବ ରହୁଛି, ଶନି ଯେହେତୁ ବକ୍ରି ଅଛି ଆପଣଙ୍କ ଜାତକରେ, ପ୍ରତ୍ୟେକ ସମୟରେ ଆପଣଙ୍କୁ ହେଲ୍ଥକୁ ନେଇକି କିଛି ନା କିଛି ଇସ୍ୟୁ ଲାଗିକି ରହୁଛି। ଯେହେତୁ ଶନି ଆପଣ ଜାତକରେ ବକ୍ରି ଅବସ୍ଥାରେ 4th ହାଉସ୍ରେ ରହୁଛି, ଶନି ବକ୍ରି ଅଛି, ବୃହସ୍ପତି ମଧ୍ୟ ବକ୍ରି ଅଛି, ପ୍ରତ୍ୟେକ ଜିନିଷରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ, ଯାହା ବି ଆପଣ ପାଇବା କଥା ଠିକ୍ ଭାବରେ ପାଇପାରୁନାହାନ୍ତି, ଅଧିକା ବିଳମ୍ବ ହୋଇଯାଉଛି, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ରହୁଛି, ହେଲ୍ଥକୁ ନେଇକି ଅଧିକା ନେଗେଟିଭିଟି ଆପଣ ଫେସ୍ କରୁଛନ୍ତି। କିନ୍ତୁ କାହିଁକି ନା ବର୍ତ୍ତମାନ ସମୟ ଶନିରେ ଶୁକ୍ର ଚାଲିଛି, ଯେହେତୁ ଶନି ଆପଣଙ୍କ ଜାତକରେ 4th ହାଉସ୍ରେ ପୋଷଣ ହେଉଛି, ଶୁକ୍ର ଉପରେ ପୂର୍ଣ୍ଣତି ରହୁଛି, ସେଥିପାଇଁ ଆପଣ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି କିଛି ନା କିଛି ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଏବଂ ଦୀର୍ଘକାଳୀନ ରୋଗ କିଛି ଆପଣଙ୍କୁ ଲାଗିକି ରହୁଛି।
ଥଣ୍ଡା ମଧ୍ୟ ଆପଣଙ୍କୁ ଲାଗିକି ରହୁଛି, କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆସିଯାଉଛି ଆକସ୍ମିକ ଭାବରେ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ବିଶେଷ କରି ରୋଗାନ ଶେଷାନ୍ ନବହଂସୀ ତୁଷ୍ଟା ରୁଷ୍ଟା ତୁ କାମାନ ସକଲା ନଭିଷ୍ଟାନ ତୋମାଶ୍ରିତାନାମ ନବିପନ୍ନରାଣାମ ତୋମାଶ୍ରିତା ହିଆ ଶ୍ରୟତମ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ସପ୍ତଶତୀ ଚଣ୍ଡୀରେ, ବହୁତ ଭଲ ହେଲ୍ଥ ରହିବ। ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ହେଲ୍ଥ ଆପଣଙ୍କର ହେଇପାରିବ। ହେଲ୍ଥ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରେ ହ୍ୱାଇଟ୍ ସାଫେର୍ ପିନ୍ଧନ୍ତୁ। ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କ୍ୟୁର୍ ହେଇପାରିବେ, ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ୍ କରନ୍ତୁ, ସିଲଭର୍ କଲର୍, ହ୍ୱାଇଟ୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ହେଲ୍ଥ ରହିବ ଫ୍ୟୁଚର୍ରେ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଦେଖୁଛନ୍ତି ଆପଣଙ୍କର ଲଗ୍ନକୁ, କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ, ଲଗ୍ନ ଆପଣଙ୍କର ଜଷ୍ଟିଫିକେସନ୍ କେତେ ରହୁଛି, ଲାଇଫ୍ରେ ଆପଣ କେତେ ପରିଶ୍ରମ କରୁଛନ୍ତି ଏଚିଭମେଣ୍ଟ ପାଇଁ ଲଗ୍ନକୁ ଦେଖାଯାଏ, ସେଥିପାଇଁ ଦେଖୁଛନ୍ତି କ'ଣ ତତ୍ତ୍ୱ ରହୁଛି ଆପଣଙ୍କ ଲଗ୍ନରେ। ଯଦି ଅଗ୍ନି ତତ୍ତ୍ୱ ରହୁଛି ତାହେଲେ ଅଧିକା ପ୍ରିନ୍ସିପଲ୍ ଆପଣ ମେଣ୍ଟେନ୍ କରିବେ, ଯାହା ବି ଡିସିସନ୍ ନେବେ ପ୍ରେଜେଣ୍ଟଲି ନେବେ, ଇନ୍ଷ୍ଟାଣ୍ଟଲି ନେବେ ଏବଂ ବହୁତ ପଜିଟିଭ୍ ଡିସିସନ୍ ମଧ୍ୟ ଆପଣ ନେଇଥାନ୍ତି। ଯଦି ଲଗ୍ନ ଆପଣଙ୍କର ରହୁଛି ମେଷ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ, ଅଗ୍ନିତତ୍ତ୍ୱ ଲଗ୍ନ, ତାହେଲେ ଅଧିକା ଏନର୍ଜେଟିକ୍ ଆପଣ ରହିବେ, ଯାହା ବି ଡିସିସନ୍ ନେବେ ପଜିଟିଭ୍ ରହିବ, ବହୁତ ସମୟରେ ଏଚିଭମେଣ୍ଟ ମଧ୍ୟ ଆପଣଙ୍କୁ ବହୁତ ଶୀଘ୍ର ମିଳିଯାଇଥାଏ। ବିଶେଷ କରି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏବଂ ସୋସିଆଲ୍ ରେସ୍ପେକ୍ଟ ଆପଣଙ୍କୁ ପଜିଟିଭ୍ଲି ମିଳିପାରିବ। ଯଦି ଲଗ୍ନ ରହୁଛି ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ, ପୃଥିବୀତତ୍ତ୍ୱ ଲଗ୍ନ, ତାହେଲେ ଆପଣଙ୍କର ଲକ୍ଷ୍ୟ ଅଧିକା ରହିବ, ଆମ୍ବିସନ୍ ଅଧିକା ରହିବ, ଡିଜାୟାର ମଧ୍ୟ ଅଧିକା ରହିବ, ସେହି ହିସାବରେ ଆପଣ ପରିଶ୍ରମ କରିବେ ଏଚିଭମେଣ୍ଟ ପାଇବା ପାଇଁ। ଯଦି ଆପଣଙ୍କର ଲଗ୍ନ ରହୁଛି ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ, ସେଭଳିଆ ଲାଇଫ୍ ପାର୍ଟନର ମଧ୍ୟ ଆପଣ ଚଏସ୍ କରନ୍ତୁ, ଯାହାର ବୃଷ ଲଗ୍ନ ରହୁଛି, କନ୍ୟା ଲଗ୍ନ ରହୁଛି ଏବଂ ମକର ଲଗ୍ନ ରହୁଛି। ଲଗ୍ନ ଉପରେ ବିଶେଷ କରି ବୁଧ, ଶୁକ୍ର ଏବଂ ବୃହସ୍ପତିରେ ଯଦି ପୋଜିସନ୍ ରହୁଛି ଆପଣଙ୍କ ଜାତକରେ ଏବଂ ଲାଇଫ୍ ପାର୍ଟନର ଜାତକରେ, ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ହୋଇପାରିବ, ବହୁତ ଭଲ ମ୍ୟାଚ୍ ଆପଣଙ୍କର କରିବ, ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରିପାରିବେ। ଯଦି ବାୟୁ ତତ୍ତ୍ୱ ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ, ତୁଳା ଲଗ୍ନ ଏବଂ କୁମ୍ଭ ଲଗ୍ନ, ତାହେଲେ ଅଧିକା ଇଣ୍ଟେଲିଜେଣ୍ଟ ରହିବେ, ଅଧିକା ପରିଶ୍ରମ କରିବେ, ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ ରହିବେ, ଲାଇଫ୍ରେ ଯାହା ବି ଡିସିସନ୍ ନେବେ ଟେକ୍ନିକାଲି ଆପଣ ନେବା ପାଇଁ ଚେଷ୍ଟା କରିବେ। ସେଭଳିଆ ମଧ୍ୟ ଦେଖନ୍ତୁ ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଛି ତାଙ୍କର ଯଦି ରହୁଛି ମିଥୁନ ଲଗ୍ନ, ତୁଳା ଲଗ୍ନ ଏବଂ ଆପଣଙ୍କର କୁମ୍ଭ ଲଗ୍ନ, ତାହେଲେ ସେ ମଧ୍ୟ ଟେକ୍ନିକାଲି ଷ୍ଟ୍ରଙ୍ଗ ରହିବେ। ଦେଖନ୍ତୁ ଲଗ୍ନ ଉପରେ ଶନି, ରାହୁ ଏବଂ ବୃହସ୍ପତିର ଯଦି ପୋଜିସନ୍ ରହୁଛି ଆପଣଙ୍କ ଜାତକରେ, ଲାଇଫ୍ ପାର୍ଟନର ଜାତକରେ ଯଦି ଶନି, ରାହୁ ଏବଂ ବୃହସ୍ପତିର ପ୍ରଭାବ ରହୁଛି ଲଗ୍ନ ଉପରେ, ତାହେଲେ ବହୁତ ଭଲ ସ୍ୱଭାବ ଆପଣଙ୍କ ରହିବ, ଆପଣଙ୍କ ଲାଇଫ୍ ପାର୍ଟନର ରହିବ, ବହୁତ ଭଲ ମ୍ୟାଚ୍ କରିବ ଆପଣଙ୍କ ଭିତରେ। ଆପଣ ଯାହା ବି ଡିସିସନ୍ ନେବେ ଲାଇଫ୍ ପାର୍ଟନର ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ସମୟରେ ସପୋର୍ଟ କରିବେ। ଆପଣଙ୍କର ଲଗ୍ନ ଦେଖନ୍ତୁ ଯଦି ଜଳତତ୍ତ୍ୱ ଲଗ୍ନ ରହୁଛି, କାହିଁକିନା ଜଳତତ୍ତ୍ୱ ସେଣ୍ଟିମେଣ୍ଟର ଲଗ୍ନ, ଭାବ ପ୍ରବଣତା ଅଧିକ ରହିବ ଆପଣଙ୍କ ଭିତରେ, ସେନ୍ସିଟିଭନେସ୍ ଅଧିକ ରହିବ, ଯାହା ବି ଡିସିସନ୍ ନେବେ ଆପଣ ଲାଇଫ୍ରେ ଶୀଘ୍ରତା ଯୋଗୁଁ ନେଇଯିବେ। ଲଗ୍ନ ଉପରେ ବିଶେଷ କରି ଦେଖନ୍ତୁ ବୃହସ୍ପତି ଏବଂ ଚନ୍ଦ୍ର, ଶୁକ୍ର ଯଦି ପୋଜିସନ୍ ନେଉଛି, ୱାଟରି ପ୍ଲାନେଟ୍ର ଯଦି ପୋଜିସନ୍ ନେଉଛି ଲଗ୍ନ ଉପରେ, ତାହେଲେ ଯାହା ବି ଆପଣ ଡିସିସନ୍ ନେବେ ପଜିଟିଭ୍ଲି ନେଇପାରିବେ। ଯଦି ଆପଣଙ୍କର ଲଗ୍ନ ରହୁଛି କର୍କଟ ଲଗ୍ନ, ବିଛା ଲଗ୍ନ ଏବଂ ଆପଣଙ୍କର ମୀନ ଲଗ୍ନ, ଲଗ୍ନ ଉପରେ ଶୁକ୍ର, ଚନ୍ଦ୍ର ଏବଂ ବୃହସ୍ପତିର ପୋଜିସନ୍ ନେଉଛି, ପଜିଟିଭ୍ ମେଣ୍ଟାଲିଟିର ଆପଣ ରହିବେ, ସଫ୍ଟ ନେଚର ଆପଣ ରହିବେ। ଲାଇଫ୍ ପାର୍ଟନର ମଧ୍ୟ ଦେଖନ୍ତୁ ବିଛା ଲଗ୍ନ, କର୍କଟ ଲଗ୍ନ ଏବଂ ମୀନ ଲଗ୍ନ ଉପରେ ଯଦି ବୃହସ୍ପତି, ଶୁକ୍ର, ଚନ୍ଦ୍ର ଯଦି ପୋଜିସନ୍ ରଖୁଛନ୍ତି, ତାହେଲେ ସେ ମଧ୍ୟ ସଫ୍ଟ ନେଚର ରହିବେ, ଅଧିକା ସେଣ୍ଟିମେଣ୍ଟ ରହିବେ, କିନ୍ତୁ ଅନେଷ୍ଟ ରହିବେ, ସ୍ପିରିଚୁଆଲି ଷ୍ଟ୍ରଙ୍ଗ ରହିବେ, ଆପଣଙ୍କ ସହିତ ମଧ୍ୟ ମେଣ୍ଟାଲ୍ ମ୍ୟାଚ୍ ରହିବ। ଆପଣ ଯାହା ବି ସ୍ୱଭାବ ରହୁଛି ଆପଣଙ୍କର, ତାଙ୍କର ମଧ୍ୟ ସ୍ୱଭାବ ରହିବ, ବହୁତ ଭଲ ମେଣ୍ଟାଲ୍ ମ୍ୟାଚ୍ ଆପଣଙ୍କର କରିପାରିବ। କାହିଁକିନା ମ୍ୟାରେଜ୍ ଲାଇଫ୍ରେ ଯଦି ଆପଣଙ୍କର ମନ ମିଶିଯାଉଛି, ଯଦି ଆପଣଙ୍କର ସ୍ୱଭାବ ମିଶିଯାଉଛି, ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ଆସିଥାଏ, ବହୁତ ଭଲ ବୁଝାମଣା କ୍ରିଏଟ୍ ହୋଇଥାଏ। କାହିଁକିନା ଯଦି ଲାଇଫ୍ରେ ବୁଝାମଣା ନାହିଁ, ତାହେଲେ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ ଫେସ୍ କରିବେ, ପ୍ରତ୍ୟେକ ସମୟରେ କିଛି ନା କିଛି ନେଗେଟିଭିଟି ହୋଇଯାଇଥାଏ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ବିଶେଷ ଭାବରେ ଫୋକସ୍ କରୁଛନ୍ତି, ବିଶେଷ ଭାବରେ ଆଲୋଚନା କରୁଛନ୍ତି ଲଗ୍ନ କେମିତି ରହୁଛି, ଲଗ୍ନର ତତ୍ତ୍ୱ କ'ଣ ରହୁଛି, ସେହି ହିସାବରେ ଆପଣଙ୍କର ସ୍ୱଭାବ ରହିବ। ସେକେଣ୍ଡ ହାଉସ୍କୁ ମଧ୍ୟ ଦେଖିବା ଦରକାର, କାହିଁକିନା ସେକେଣ୍ଡ ହାଉସ୍ ଆପଣଙ୍କ ପରିବାର ସ୍ଥାନ, ଆପଣଙ୍କର କନ୍ଭର୍ସେସନ୍ ହାଉସ୍, ଆଲୋଚନା କରିବା ଆସନ୍ତାକାଲି ବିଶେଷ ଭାବରେ କ'ଣ ହେଉଛି ଯୋଗ, କେମିତି କଟିବ ମ୍ୟାରେଜ୍ ଲାଇଫ୍, କେମିତି ପାଇବେ ଆପଣଙ୍କର ମ୍ୟାରେଜ୍ ପାର୍ଟନର୍କୁ, କେମିତି ରହିବ ତାଙ୍କର ପରିବାର, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।